ୱେଲକମ୍ ଟୁ ଆୱାର ଚ୍ୟାନେଲ ଅନଲାଇନ୍ ଷ୍ଟଡି ପ୍ଲାଜା। ପିଲାମାନେ, ଆଜି ଆମେ ତୁମ ଉତ୍ଥାନ ସାହିତ୍ୟ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 22କୁ କରିବା ଏବଂ ଏହାପରେ କାର୍ଯ୍ୟଫର୍ଦ୍ଦ 23କୁ ମଧ୍ୟ କରିବା। ତ ଆଜି ରହିଛି ଏକ ଅନୁଚ୍ଛେଦ, ଅନୁଚ୍ଛେଦକୁ ପଠନ କରିବା ପୂର୍ବଭଳି, ତାକୁ ବୁଝିବା, ତା'ର ସାରାଂଶ ଜାଣିବା ଏବଂ ତତ୍ ସମ୍ପର୍କିତ ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଆମେ କରିବା। ପିଲାମାନେ ରେଡ଼ି ହୋଇଯାଅ। ପ୍ରଥମେ ପଠନ କରୁଛି। ଅଜା କହିଲେ, ଶୁଣ ପିଲାଏ, ଆମ ଏ ନଈକୁଳିଆ ଗାଁଟିର ମାଟି ଆଗେ ଉର୍ବର ଥିଲା, ମଞ୍ଜିଟାଏ କି ଚାରାଟାଏ ପୋତିଦେଲେ ମନକୁ ମନ କାହିଁରେ କ'ଣ ବଢ଼ି ଯାଉଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ବାତ୍ୟା ହେଲା। ବାତ୍ୟାରେ ଲୋକମାନଙ୍କର ଘରଦ୍ୱାର ଯାହାତ ଭାଙ୍ଗିଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ବାପୁ କହିଲା, ସେଗୁଡ଼ାକ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି। ଅଜା ଟିକେ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ ଗାଈ, ଛେଳି ମେଣ୍ଢା ଏପରିକି ମଣିଷ ମଧ୍ୟ ମରିଯିବେ। ତ ପିଲାମାନେ, ଏଇ ଥିଲା ଅନୁଚ୍ଛେଦ, ତୁମେ ଏହାକୁ 4-5 ଥର ପଠନ କର। ଏବେ ଆମେ ଏହାର ସାରାଂଶକୁ ଯିବା, ଦେଖିବା। ଅଜା କହିଲେ, ଶୁଣ ପିଲାଏ, ଆମ ଏ ନଈକୁଳିଆ ଗାଁଟିର ମାଟି ଆଗେ ଉର୍ବର ଥିଲା। ଅଜା ଆଉ କିଛି ପିଲା କଥାବାର୍ତ୍ତା ହେଉଛନ୍ତି। ଅଜା ତାଙ୍କ ସମୟର ପୁରୁଣା କାହାଣୀ ପିଲାମାନଙ୍କୁ କହୁଛନ୍ତି ଯେ ଆମ ଏ ନଈକୁଳିଆ ଗାଁଟିର ମାଟି ଆଗେ ଉର୍ବର ଥିଲା। ପିଲାମାନେ ତୁମେ ଜାଣିଛ, ନଦୀ କୂଳର ଗାଁ ଲୋକମାନେ ନଦୀ କୂଳ ଚାଷବାସ କରନ୍ତି, କାହିଁକି ନା ସେଠାକାର ମାଟି ଭଲ ଉର୍ବର ଥାଏ ବୋଲି। ମଞ୍ଜିଟାଏ କି ଚାରାଟାଏ ପୋତିଦେଲେ ମନକୁ ମନ କାହିଁରେ କ'ଣ ବଢ଼ି ଯାଉଥିଲା, ବିନା ସାର ଖତରେ ଗଛଟି ବହୁତ ଭଲ ବଢ଼ୁଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ବାତ୍ୟା ହେଲା। ଅଜା କହିଲେ, କ'ଣ ନା ଯେଉଁଠି ଭଲ ଫସଲ ହେଉଥିଲା ସେହି ଅଞ୍ଚଳରେ କିଛି ବର୍ଷ ତଳେ ଗୋଟିଏ ବଡ଼ ବାତ୍ୟା ଆସିଲା। ବାତ୍ୟାରେ ଲୋକମାନଙ୍କର ଘରଦ୍ୱାର ତ ଯାହା ଭାଙ୍ଗିଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। କ'ଣ ହେଲା ବାତ୍ୟା ଜାଣିଛ ପିଲାମାନେ? ଆମ ଓଡ଼ିଶାରେ କେମିତି ବାତ୍ୟା ସବୁ ବର୍ଷ ଆସୁଛି, ତୁମେ ଫାଇଲିନ, ହୁଡ଼ୁହୁଡ଼ ଏସବୁ କନା ଜାଣିଥିବ। ତ ଏହି ବାତ୍ୟାରେ ପବନରେ ଘର ତ ଯାହା ଭାଙ୍ଗିଲା, ବଡ଼ ବଡ଼ ଗଛ ମଧ୍ୟ ସବୁ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। କାହିଁକି ବିଷ ପକାଇଲେ ନା ବାତ୍ୟା ପାଇଁ କ୍ଷେତବାଡ଼ିରେ ଯେଉଁ ପୋକ ଗୁଡ଼ାକ ସବୁ ଭର୍ତ୍ତି ହୋଇଗଲେ, ସେମାନଙ୍କୁ ମାରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ତ ପୋକମରା ବିଷ ପକାଯାଇଥିଲା କାହିଁକି? ନାହିଁ ପୋକମାନେ ମରିବା ପାଇଁ, କିନ୍ତୁ ତା ବଦଳରେ ଆଉ କିଛି ଆମର କ୍ଷତି ଘଟିଲା। ବାପୁ କହିଲା, ସେଗୁଡ଼ାକ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି। ବାପୁ ସୁନା ପିଲାଟିଏ, ଭାରି ଚାଲାକ, ସବୁ କଥା ସେ ସାଙ୍ଗେ ସାଙ୍ଗେ ବୁଝିଯାଏ। ତେଣୁ ସେ କହିଲା ଯେ ସେଗୁଡ଼ାକ ତ ପୋକମରା ଔଷଧ, ପୋକ ମାରିବା ପାଇଁ ହେଇଛି, ଆପଣ ଅଜା ତାକୁ ବିଷ ବୋଲି କାହିଁ କହୁଛନ୍ତି। ଅଜା ଟିକେ ହସିଲେ, ଅଜା ଜାଣିଲେ କୁନି କୁନି ପିଲା ଗୁଡ଼ାକ ଏ ସାର ଔଷଧ ବିଷ ବିଷୟରେ ତାଙ୍କର ବେଶୀ ଜ୍ଞାନ ନାହିଁ। ସେ କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। ଆରେ ବାପା, ଯାହାକୁ ଆମେ ମାରିବା ତାକୁ କ'ଣ ଔଷଧରେ ମାରିବା, ବିଷରେ ମାରିବା। ତେଣୁ ପୋକକୁ ଯଦି ମାରାଯିବ ତାହେଲେ ପୋକ ମରା ବିଷ, ତେଣୁ ସେ ବିଷ ପୋକ ପାଇଁ ଯେତିକି କ୍ଷତିକାରକ, ମଣିଷମାନଙ୍କ ପାଇଁ ମଧ୍ୟ ସେତିକି କ୍ଷତିକାରକ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ ଗାଈ, ଛେଳି, ମେଣ୍ଢା ଏପରିକି ମଣିଷ ମଧ୍ୟ ମରିଯିବେ। ତ ସେ ପୋକ ମରା ଔଷଧ ଏତେ ବିଷାକ୍ତ, ସେଥିରେ ଅନ୍ୟାନ୍ୟ ଜୀବ ପଶୁ ପକ୍ଷୀ ଯେପରିକି କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗାଈ, ଗୋରୁ, ଛେଳି, ମେଣ୍ଢା ଏପରିକି ମଣିଷମାନେ ଯଦି ଖାଇବେ ତାହେଲେ ସେମାନେ ମଧ୍ୟ ମରିଯିବେ। ତ ସେଥିପାଇଁ ଅଜା କହିଲେ ଯେ ଏହା ଔଷଧ ନୁହେଁ, ଏହା ହେଉଛି ବିଷ। ତ ପିଲାମାନେ ତୁମେ ଭଲ ଭାବରେ ବୁଝିପାରୁଥିବ। ଏବେ ଆମେ ଏହି ପ୍ରଶ୍ନ ଗୁଡ଼ିକୁ ଦେଖିବା, ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଯେପରି
ନଈ କୂଳରୁ ନଈକୂଳିଆ ହୋଇଛି, ସେହିପରି ତଳ ଶବ୍ଦଗୁଡ଼ିକ କ'ଣ ହେବ ତଳେ ଲେଖିବା। ଜଙ୍ଗଲରୁ ଜଙ୍ଗଲିଆ, ପାହାଡ଼ ପାହାଡ଼ିଆ, ବଣ ବଣୁଆ, ଘର ଘରୁଆ। ଏବେ ଦେଖିବା ପ୍ରଶ୍ନ ନମ୍ବର ଦୁଇ, ଉପରେ ଦିଆଯାଇଥିବା ଅନୁଚ୍ଛେଦରୁ କେତେ ଗୁଡ଼ିଏ ଯୋଡ଼ି ଶବ୍ଦ ତଳେ ଦିଆଯାଇଛି, ତାକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ କରି ଲେଖିବା। ଆଚ୍ଛା, ଘର ଦ୍ୱାର ଏହା ଏକ ଯୋଡ଼ି ଶବ୍ଦ, ବାକ୍ୟ ଗଠନ ଲେଖିବା। ବାତ୍ୟାରେ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିଗଲା। କ୍ଷେତବାଡ଼ି, କୃଷକମାନେ କ୍ଷେତବାଡ଼ିରେ ଫସଲ କରନ୍ତି। ଗୋରୁ ଗାଈ, ହିନ୍ଦୁ ଲୋକମାନେ ଗୋରୁ ଗାଈଙ୍କୁ ପୂଜା କରନ୍ତି। ପ୍ରଶ୍ନ ନମ୍ବର ତିନି, ଅନୁଚ୍ଛେଦରେ ବ୍ୟବହାର ହୋଇଥିବା ଚିହ୍ନକୁ ଲକ୍ଷ୍ୟ କରି ତଳ ବାକ୍ୟଗୁଡ଼ିକରେ ଚିହ୍ନ ଦେବା। କ, ଏ ବର୍ଷ ଅତ୍ୟଧିକ ଖରା ହେବାର ଆଶଙ୍କା କରାଯାଇଛି। ଖ, ଲିପି କହିଲା ମୁଁ ଆଜି ମାମୁଁ ଘରକୁ ଯିବି। ଗ, ତୁମେ ଘରକୁ ଯିବ କି? ତ ଏହା ଏଥିରେ କେଉଁ ଚିହ୍ନ ଲାଗିବ ତୁମେ ନିଜେ କର। ଲକ୍ଷ୍ୟ ପ୍ରଶ୍ନ ଦେଇଛି, ନଈ ବଢ଼ି ବିଷୟରେ ବର୍ଣ୍ଣନା କରି ନିଜ ଖାତାରେ ଲେଖିବା। ତୁମେମାନେ ନଈ ବଢ଼ି ଜାଣିଥିବ, ଛୋଟବେଳେ ବି ନଈ ବଢ଼ି ବିଷୟରେ ତୁମେ ରଚନା ଲେଖିଥିବ, ତ ମନେ ପକାଅ ନଦୀ ବଢ଼ି ବିଷୟରେ ଏବଂ ନିଜେ ନିଜ ଖାତାରେ ବର୍ଣ୍ଣନା କରି ଲେଖ। ତ ଏଇ ଥିଲା ଆମର କାର୍ଯ୍ୟ ଫର ଦ ବାଇଶ। ଆମେ ଏହା ପରେ କାର୍ଯ୍ୟ ଫର ଦ ତେଇଶକୁ ଆଲୋଚନା କରିବା। ଏବେ ଦେଖିବା କାର୍ଯ୍ୟ ଫର ଦ ତେଇଶ, ଗପଟିଏ ରହିଛି, ତାକୁ ଆମେ ପଠନ କରିବା। ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା, ତାର ଲାଞ୍ଜ ବହୁତ ଲମ୍ବା ଥିଲା। ଏହା ଏତେ ଲମ୍ବା ଥିଲା ଯେ ଭୂମି ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ଏକ ଗୁଣ୍ଡୁଚି ମୂଷା ଭୂମି ଉପରେ ଡିଆଁ ମାରୁଥିଲା। ହଠାତ୍ ସେ ଲାଞ୍ଜଟିକୁ ଦେଖିଲା। ଗୁଣ୍ଡୁଚି ଭାବିଲା, ଏ ଦେଉଳି କେଉଁଠୁ ଆସିଲା? କିଛି ସମୟ ପୂର୍ବରୁ ତ ନଥିଲା। ଗୁଣ୍ଡୁଚି ମୂଷାଟି ସେ ଲାଞ୍ଜ ଧରି ଝୁଲିବାକୁ ଲାଗିଲା। ମାଙ୍କଡ଼କୁ କୁତୁକୁତୁ ଲାଗିଲା, ସେ ତଳକୁ ଚାହିଁଲା। ମାଙ୍କଡ଼ କହିଲା, ଗୁଣ୍ଡୁଚି ଭାଇ କ'ଣ କରୁଛୁ ଯେ ମୋତେ କୁତୁକୁତୁ ଲାଗୁଛି? ଗୁଣ୍ଡୁଚି କହିଲା, ମାଙ୍କଡ଼ ଭାଇ, ମୁଁ ତ ତୋର ଲାଞ୍ଜକୁ ଦୋଳି ଭାବେ ଝୁଲୁଥିଲି, ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ଭାବିଲା, ତାକୁ ସବୁଦିନ ଏମିତିକା ଦୋଳି ମିଳନ୍ତା କି, ବହୁତ ମଜା ଲାଗନ୍ତା। ଏହା ଭାବି ସେ ହସି ଦେଇ ଗଛର ଡାଳକୁ ଚଢ଼ିଗଲା। ତ ଏଇ ଥିଲା ଆମର ଗପଟି। ତୁମେ ଏହାକୁ 4-5 ଥର ପଢ଼, ଏକ ମଜାଦାର ଛୋଟିଆ ଗପଟିଏ ରହିଛି। ଏବେ ଏହାକୁ ଟିକେ ଆମେ ଟିକେ ଆଲୋଚନା କରିବା। ମାଙ୍କଡ଼ଟିଏ ଗଛ ଉପରେ ବସିଥିଲା। ସାଧାରଣତଃ ମାଙ୍କଡ଼ମାନେ ଗଛର ଡାଳରୁ ଡାଳକୁ ଡେଇଁ ବୁଲିବାକୁ ଭଲ ପାଆନ୍ତି। ତାର ଲାଞ୍ଚ ବହୁତ ଲମ୍ବା ଥିଲା। ହନୁ ମାଙ୍କଡ଼ ଲାଞ୍ଚ ଦେଖିଛ ପିଲାମାନେ, ବହୁତ ଲମ୍ବା। ଏହା ଏତେ ଲମ୍ବା ଥିଲା ଯେ ଭୂମି ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ସେ ଡାଳରେ ବସିଥିବା ଡାଳରୁ ଭୂମି ପର୍ଯ୍ୟନ୍ତ ତା ଲାଞ୍ଚଟା ଲମ୍ବି ଯାଇଥିଲା। ଏକ ଗୁଣ୍ଡୁଚି ମୂଷା ଭୂମି ଉପରେ ଡିଆଁ ମାରୁଥିଲା। ହଠାତ୍ ସେ ଲାଞ୍ଜଟିକୁ ଦେଖିଲା। କାହା ଲାଞ୍ଜକୁ ଦେଖିଲା? ଗଛ ଡାଳରେ ବସିଥିବା ମାଙ୍କଡ଼ଟିର ଲାଞ୍ଜକୁ ଦେଖିଲା। କିଏ ଦେଖିଲା? ଏକ ଗୁଣ୍ଡୁଚି ମୂଷା ଦେଖିଲା। ଗୁଣ୍ଡୁଚି ଭାବିଲା, ଏ ଦୋଳି କେଉଁଠୁ ଆସିଲା? ତାକୁ ଲାଗିଲା ଯେ ଏହା ଲାଞ୍ଜ ନୁହେଁ, ଏହା ଏକ ଦୋଳି। ତେଣୁ କିଛି ସମୟ ପୂର୍ବରୁ ତ ନଥିଲା, ଏବେ କେଉଁଠୁ ଆସିଲା? ଏହା ଏହି କଥା ଗୁଣ୍ଡୁଚି ମୂଷାର ମନକୁ ଆସିଲା। ଗୁଣ୍ଡୁଚି ମୂଷାଟି ସେ ଲାଞ୍ଜ ଧରି ଝୁଲିବାକୁ ଲାଗିଲା। ପିଲେମାନେ, ଦୋଳି ଖେଳିବାକୁ ତ ତୁମମାନଙ୍କୁ ଭଲ ଲାଗେ, ଘରେ ଦୋଳି ଖେଳିଥିବ କିମ୍ବା କୌଣସି ଯାତ୍ରାରେ ଦୋଳି ପଡ଼ିଥିଲେ ସର୍କସ୍ରେ ମଧ୍ୟ ତୁମେ ଦୋଳି ଖେଳିଥିବ। ତ ଗୁଣ୍ଡୁଚି ମୂଷା ମଧ୍ୟ ସେହିପରି ଦୋଳି ଖେଳିବାକୁ ତାକୁ ଭାରି ଭଲ ଲାଗେ। ସେ ଲାଞ୍ଜଟିକୁ ଦୋଳି ଭାବି ଦୋଳି ଖେଳିବାକୁ ଲାଗିଲା। ମାଙ୍କଡ଼କୁ କୁତୁକୁତୁ ଲାଗିଲା। ମାଙ୍କଡ଼ ଜାଣିନି ଯେ ତା ଲାଞ୍ଚକୁ ଧରିକି ଗୁଣ୍ଡୁଚି ମୂଷା ଦୋଳି ଖେଳୁଛି ବୋଲି। ତାକୁ କୁତୁକୁତୁ ଲାଗିଲା। ସେ ତଳକୁ ଚାହିଁଲା, କ'ଣ ହେଉଛି, କାହିଁକି ତାକୁ କୁତୁକୁତୁ ଲାଗୁଛି? ମାଙ୍କଡ଼ କହିଲା, ଆରେ ଗୁଣ୍ଡୁଚି ଭାଇ କ'ଣ କରୁଛୁ ଯେ ମୋତେ କୁତୁକୁତୁ ଲାଗୁଛି? ମାଙ୍କଡ଼ ଦେଖିଲା ଯେ ତା ଲାଞ୍ଚ ପାଖରେ ଗୁଣ୍ଡୁଚି ମୂଷା ଅଛି। ତେଣୁ ସେ ଗୁଣ୍ଡୁଚି ଭାଇକି ପଚାରିଲା ଯେ ଗୁଣ୍ଡୁଚି ଭାଇ, ତୁ ଏମିତି କ'ଣ କରୁଛୁ ଯେ ମୋତେ ଖାଲି କୁତୁକୁତୁ ଲାଗୁଛି? ଗୁଣ୍ଡୁଚି କହିଲା, ଆରେ ମାଙ୍କଡ଼ ଭାଇ, ମୁଁ ତ ତୋର ଲାଞ୍ଚକୁ ଦୋଳି ଭାବି ଝୁଲୁଥିଲି,
କୁଣ୍ଡି ଯେବେ ଜାଣିଲା ଯେ ସେଇଟା ଦୋଳି ନୁହଁ, ସେଇଟା ହେଉଛି ମାଙ୍କଡ଼ର ଲାଞ୍ଚ। ତେଣୁ ସେ ଏବେ ପଚାରିଲା ଯେ ଭାଇ, ମୁଁ ତ ଜାଣିନଥିଲି ଏଇଟା ତୁମ ଲାଞ୍ଚ ବୋଲି, ମୁଁ ଦୋଳି ଭାବିକି ଝୁଲୁଥିଲି ଆଉ ମୋତେ ବହୁତ ମଜା ଲାଗୁଥିଲା। ଗୁଣ୍ଡୁଚି ଭାବିଲା ତାକୁ ସବୁଦିନେ ଏମିତିକା ଦୋଳି ମିଳନ୍ତା କି, କିଏ ଭାବିଲା, ଗୁଣ୍ଡୁଚି ଭାବିଲା ଯେ ଏମିତି ସବୁଦିନ ଦୋଳି ମିଳନ୍ତା ମୁଁ ଆନନ୍ଦରେ ଦୋଳି ଖେଳନ୍ତି, ବହୁତ ମଜା ଲାଗନ୍ତା। ଏହା ଭାବି ସେ ହସି ଦେଇ ଗଛର ଡାଳକୁ ଚଢ଼ିଗଲା। କିଏ ଚଢ଼ିଗଲା? ଗୁଣ୍ଡୁଚି ମୂଷାଟି ଚଢ଼ିଗଲା। ତ ପିଲାମାନେ, ଏବେ ଆମର ଆସିଗଲା ଯେ ଗପଟିର ସାରାଂଶ ଲେଖିବା। ତୁମେ ଗପଟି ପଢ଼ିଲ, ମୋ ଠାରୁ ଶୁଣିଲ, ଯାହା ତୁମେ ବୁଝିଲ ନିଜ ଭାଷାରେ ତା'ର ସାରାଂଶ ଏଠାରେ ତୁମେ ପୂରଣ କରିବ। ପିଲାମାନେ, ଗରେ ରହିଛି ଶ୍ରୁତ ଲିଖନ। ଶିକ୍ଷକ ମାତ୍ରା, ଫଳା ଓ ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଥିବା ପାଞ୍ଚଟି ବାକ୍ୟ ଲେଖିବେ, ଡାକିବେ, ତୁମେ ତାକୁ ଶୁଣିବ ଏବଂ ଲେଖିବ। ତ ଏହା ତୁମ ଶିକ୍ଷକ କାର୍ଯ୍ୟ, ସେ ତୁମକୁ ଡାକିବେ ଏବଂ ତୁମେ ଲେଖିବ। ତୁମ ପାଇଁ ରହିଛି ଆଉ ଗୋଟିଏ କାମ। ପିଲାମାନେ, ଗପଟିକୁ ଆଗେଇ ନେବା। ଦିନେ କୁକୁରଟିଏ ରାସ୍ତାରେ ଯାଉଥିଲା, ଯାଉ ଯାଉ ମାଂସ ଖଣ୍ଡେ ପାଇଲା, ତାକୁ ଧରି ନଈକୂଳ ପୋଲ ଉପରେ ଧାଇଁଲା। ପୋଲ ଉପରୁ କ'ଣ ହେଲା ଏବଂ ଗପଟି କିପରି ସମ୍ପୂର୍ଣ୍ଣ କରାଯିବ ନିଜେ ଚିନ୍ତା କରିବ ଏବଂ ଗପଟିକୁ ପୂରଣ କରିବ ଏବଂ ତା'ର ଫଟୋ ଉଠାଇ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟ ଫର୍ଦ୍ଦ 23। ତୁମକୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନା ସବସ୍କ୍ରାଇବ କରିନେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ। ମୁଁ ଏହିପରି ଉଜ୍ଜଳ ଏବଂ ଉତ୍ଥାନର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚାଇବି। ରହୁଛି, ଧନ୍ୟବାଦ।